ମାତିଛନ୍ତି ସାଇବର ଲୁଟେରା। ଟାର୍ଗେଟରେ ନିରୀହ ଚାଷୀ, କ୍ଷଣିକ ମଧ୍ୟରେ ଆକାଉଣ୍ଟ ହୋଇଯାଉଛି ଖାଲି। ସାଇବର ଲୁଟେରାଙ୍କ ଟାର୍ଗେଟରେ ଚାଷୀ, ନିରୀହ ଚାଷୀ ମୋବାଇଲ ଫୋନର ବ୍ୟବହାର ଜାଣିନଥିବା ବେଳେ ଫାଇଦା ନେଉଛନ୍ତି ସାଇବର ଲୁଟେରା। ନବରଙ୍ଗପୁର ପ୍ରଧାନୀଗୁଡ଼ା ଗାଁର ଚାଷୀ ଉଦ୍ଧବ ଗୌଡ଼ଙ୍କ ଆକାଉଣ୍ଟରୁ 86,583 ଟଙ୍କା ଲୁଟ। ଗତ ଜାନୁଆରୀ 12 ତାରିଖ ଦିନ ତୁମ୍ଭରଲା ମଣ୍ଡିରେ 100 କ୍ୱିଣ୍ଟାଲ ଧାନ ପଞ୍ଜୀକରଣ କରିଥିଲେ ଉଦ୍ଧବ। କ୍ୱିଣ୍ଟାଲ ପିଛା 1868 ଟଙ୍କା ଦରରେ ମୋଟ 100 କ୍ୱିଣ୍ଟାଲ ବାବଦକୁ ତାଙ୍କ ଆକାଉଣ୍ଟରେ ଜମା ହୋଇଥିଲା 1,86,800 ଟଙ୍କା। ଋଣ ସୁଝିବା ପାଇଁ ଦୁଇଥର ତାଙ୍କ ଆକାଉଣ୍ଟରୁ 49,000 ଟଙ୍କା ଲେଖାଏଁ ଉଠାଇଥିଲେ। ଏହା ଭିତରେ ତାଙ୍କ ସାନ ପୁଅ ମନ୍ଧର ଗୌଡ଼ ଫୋନ୍ ପେରେ ରିଚାର୍ଜ ନହେବାରୁ ଗୁଗଲରୁ ସର୍ଚ୍ଚ କରି ଗ୍ରାହକ ସେବା ନମ୍ବରରେ ଫୋନ୍ କରିଥିଲେ, କିନ୍ତୁ ସମ୍ପୃକ୍ତ ନମ୍ବର ଫେକ୍ ଥିଲା। ଆଉ ଫେକ୍ ନମ୍ବରରୁ ଏକ କୋଡ୍ ଆସିଥିଲା ଯାହାକୁ ରିସେଣ୍ଡ କରିବା ପରେ ଗାଏବ ହୋଇଯାଇଥିଲା 86,583 ଟଙ୍କା। ଆଜ୍ଞା, ମୁଇଁ 16 ଏକର ଧାନ କରିଲି, ଆଜି ଧାନ ମୁଣ୍ଡେଇ ତାନ ଦେଲି, ଆଜି ଧାନ ପଇସା ଚେଗିଲା ମୁଣ୍ଡେ ବ୍ୟାଙ୍କେ ଚେଗଲାକେ ପଇସା ଏକା ଯେ ଗଲି ଦୁଇଆର ଆଣିଲି, ଆର୍ ଗୋଟେ ଆର୍କେ ଯିବାକେ ନାଇଁ ବୋଲି କହିଲେ ମୁଇଁ ପଳାଇ ଆଇଲି ଘରେ। ଘରେ ଆସିକରି ସାନ ପିଲାକୁ କହିଲି ଆଗେ ମରଲା ତ ମୋବାଇଲ ନାହିଁ କିଛି ନାହିଁ, ସାନ ପିଲା ଲାଗିଲା ତେବେ କେନ୍ତା ହେଲା ମୋର ପଇସା ନେଇ କିଏ ଧରିଗଲା ବୋଲିଲା କି ଯେଉଁ ବୋଲ ସାନ ପିଲା ବୋଲା ମୁଇଁ କ୍ୟାସ୍ ଦେଲି ଯେ ବାବା କିଏ ପଇସା ଧରିଗଲା ବୋଲି କ୍ୟାସ୍ ଦେଲି ଯେ ବୋଲା ତେବେ କାହାକେ ଦେଲୁ ସେଇଟା କ୍ୟାସ୍ ଥାନା ତାନ ଦେଲି ବୋଲା ପଇସା ତ କେନ୍ତା କରିବି ବୋଲି ଏତାକେ ଆରି କହିଲି ଏବେ ଋଣ ବାଡ଼ି କରିଲି ଚାହେ ପଇସା କାହାକେ ସୋଜିବ କାହିଁଟା ବୋଲିକିରି ମୁଇଁ ବିଚାରିକି ଅଗାଇକିରି ଟେନସନ୍ ହେଇକି ରହିଗଲିଛି। ଫୋନ୍ ପେରୁ ରିଚାର୍ଜ କଲି ଆଜ୍ଞା, ରିଚାର୍ଜ କଲାକୁ ସେ ରିଚାର୍ଜ ହେଲା ନାହିଁ, ନହେଲାକୁ ମୁଁ ଫୋନ୍ ଗୁଗଲରେ ସର୍ଚ୍ଚ କଲି କଷ୍ଟମର କେୟାର ନମ୍ବର, ସର୍ଚ୍ଚ କଲାକୁ ସେ ନମ୍ବର ରିଙ୍ଗ ହେଲା ଯେ ରିସିଭ୍ କଲେ ନାହିଁ, ଟିକେ ସମୟ ଗଲାକୁ ଅଲଗା ନମ୍ବରରୁ କଲ୍ ଆସିଲା। ମୁଁ ଫୋନ୍ ପେ କଷ୍ଟମର କହୁଛି ତୁମର ପଇସା କଟିଯାଇଛି, ରିଚାର୍ଜ ପାଇବା ପାଇଁ ସେ ବାବସ ପାଇବା ପାଇଁ 5ଟା ମୋବାଇଲ ନମ୍ବର ସେଣ୍ଡ କରିଦିଅନ୍ତୁ କହିଲେ, ଆଉ ତାରପରେ ଟିକେ ସମୟ ଗଲାକୁ ପଇସା କଟିଗଲାକୁ ମୁଁ ଥାନାରେ ଯାଇକିନା ଆଇପାର ଦେଇଥିଲି। ପଇସାଟା ଆମର 1,00,000 ଟଙ୍କା ଖଣ୍ଡେ ପାଖାପାଖି ପୁରା ପଳାଇ ଯାଇଛି, କେଉଁ ସାଇବର ଠକେଇମାନେ ନେଇଯାଇଛନ୍ତି। ଆମେ ବହୁତ ଇଏ ଅସୁବିଧାରେ ଅଛୁ, ଋଣ ବାଡ଼ି କରି ଆମେ ଧାର କରିଥିଲୁ, ଆମର ବର୍ଷକର ମେରୁଦଣ୍ଡକୁ ଆମକୁ ଭାଙ୍ଗି ଦେଇଛନ୍ତି, ବହୁତ ଅସୁବିଧାରେ ଅଛୁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ସେ ସାଇବର ଠକେଇମାନଙ୍କୁ ବହୁତ ଅତି ଶୀଘ୍ର ତାକୁମାନଙ୍କୁ ଧରା ପକାଇବା ପାଇଁ ମୁଁ ଅନୁରୋଧ କରୁଛି। ନବରଙ୍ଗପୁର ଜିଲ୍ଲାରେ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଅନ୍ୟମାନଙ୍କୁ ଟଙ୍କା ମାଗିବା ଘଟଣାର ଚର୍ଚ୍ଚା ନ ଥମୁଣୁ ଏଭଳି ଏକ ନୂଆ ଘଟଣାକୁ ନେଇ ଚିନ୍ତାରେ ଚାଷୀକୂଳ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ଏବଂ ସାଇବର ସେଲ୍ର ହାତ ଖାଲିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବରଙ୍ଗପୁରରେ ମାତିଛନ୍ତି ସାଇବର ଲୁଟେରା, କେତେବେଳେ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଅନ୍ୟମାନଙ୍କୁ ମାଗୁଛନ୍ତି ଟଙ୍କା, ତ ଆଉ କେତେବେଳେ ଗରିବ ନିରୀହ ଚାଷୀଙ୍କ ଠାରୁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଏଭଳି ପରିସ୍ଥିତିରେ ସେମାନେ ଥାନାର ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର ନିଷ୍କ୍ରିୟତା ଉପରେ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଆର୍ଗସ୍ ନ୍ୟୁଜ୍।